बंधु मानी नमस्कार। जय जगन्नाथ। समस्ते भलरे अछंती तो जदि असंती टिके कमेंट माध्यम कहतु। आज मु भाईजाक रे अछि। मो घरर पछपटरे किछि जिनस आपन देखिया जाऊँ। बहुत दिन पर पाखापाखि 10 दिन पाखापाखि मु ओडिशा रे रहीगली। भाईजाकर गछर किछि लक्षण करिपारली नाही। ସେଥିପାଇଁ ଆଜି ଭାବିଲି ଆପଣଙ୍କ ସହିତ କିଛି ଭିଡ଼ିଓ ମାଧ୍ୟମରେ ଗଛ ପଛ ଦେଖାଇଦେବି। ଚାଲନ୍ତୁ ଦେଖିବା ମୋର ଗଛର କିଛି ସିଚୁଏସନ୍, ଆମ ଗଛର ଅବସ୍ଥା କେମିତି ଅଛି। ଆଉ ଗଛରୁ ମଧ୍ୟ ଟିକେ ପାଣି ଦେଇଦେବା। ଦେଖିପାରୁଛି ମୋ ଅମୃତଭଣ୍ଡା, ଏମିତି ବହୁତ କିଛି ଅମୃତଭଣ୍ଡା ମୋ ଗଛରେ ହେଇଛି। ମୁଁ 2-3ଟା ଅମୃତଭଣ୍ଡା ଧରିକି ଗାଁକୁ ପଳେଇ ଯାଇଥିଲି। ଆପଣମାନେ ନିଜ ନିଜ ବାରିରେ କିଛିଟା କିଛି ଗଛ ଲଗାନ୍ତୁ। ଯେମିତି ମୁଁ ଗୋଟିଏ ଗଛ ଲଗେଇକି ଅମୃତଭଣ୍ଡା ହେଇଛି ମୋର ସବୁ କିଛି ଭେଜିଟେବୁଲ ବହୁତ କିଛି କାମରେ ଆସୁଛି। ସେମିତି ଗୋଟେ ଗୋଲାପ ଗଛ ବି ଲଗେଇଛି, ବେସର ଗଛ ଲଗେଇଛି, ଆଉ ଗୋଟେ ଅମୃତଭଣ୍ଡା ଗଛ ଲଗେଇଛି, ଗୋଟେ ମନ୍ଦାର ଗଛ ବି ଲଗେଇଛି। ଟିକେ ପାଣି ଦେଇନଥିଲି, ଆଜି ପାଣି ଦେବା ସାଙ୍ଗେ ସାଙ୍ଗେ ମୁଁ ଭାବିଲି ଆପଣମାନଙ୍କୁ କିଛି ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଆପଣ ବୁଝିପାରୁଥିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ, ଆଉ ଟିକେ ତ ସେଇ ଗୋଟିଏ କଥା ମୋର ଲାଇକ୍ ସେୟାର ଫଲୋ ମନେ ରଖିଥିବେ, ନିହାତି ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।